Friends, welcome to Odia Cartoon. ଥରେ ଏକ ସିଂହ ନିଜ ଗୁମ୍ଫା ସାମ୍ନାରେ ବସିଥିଲା। ସେ ବୁଢ଼ ଓ ଦୁର୍ବଳ ହୋଇଯାଇଥିଲା। ସେ ଭୋକ ଉପାସରେ ଦିନଟି ବିତାଉଥିଲା। ସେ ଦିନସାରା ଗୋଟିଏ ମଧ୍ୟ ପଶୁ ଶିକାର କରିପାରିଲା ନାହିଁ। ସେ ଦୁଇଟି ଠେକୁଆ ଶିକାର କରିବାକୁ ଚେଷ୍ଟା କଲା, କିନ୍ତୁ ସଫଳ ହୋଇପାରିଲା ନାହିଁ। ଠେକୁଆମାନେ ଦୌଡ଼ି ପଳାଇଲେ। ତାପରେ ଏକ ହରିଣକୁ ଧରିବା ପାଇଁ ଚେଷ୍ଟା କଲା। ହରିଣଟା କିନ୍ତୁ ଶୀଘ୍ର ଦୌଡ଼ି ପଳାଇଲା। ସିଂହ କିଛି ଶିକାର ନ କରିବାରୁ ବହୁତ ମନ ଦୁଃଖ କଲା। ଏମିତି କିଛି ଦିନ ଗଲା ପରେ ସେହି ବାଟ ଦେଇ ଗୋଟେ ଶୃଗାଳ ଯାଉଥିଲା, କିନ୍ତୁ ସିଂହଟି ତ ଚାଲିବା ଅବସ୍ଥାରେ ନାହିଁ। ଏ ଶୃଗାଳ, ମୁଁ 2 ଦିନ ହେଲା କିଛି ଖାଇନି। ଆଜି ତତେ ମୁଁ ଖାଇବି। ମୋତେ ଛାଡ଼ିଦିଅ ମହାରାଜ। ତୁମେ ଯାହା କହିବ ମୁଁ କରିବି, କିନ୍ତୁ ମୋତେ ମାର ନା। ତାହେଲେ ତୁ ଗୋଟେ କାମ କର। କୁହନ୍ତୁ ମହାରାଜ। ମୋ ପାଇଁ ଗୋଟେ ପଶୁ ଆଣିଲେ ମୁଁ ତତେ ଛାଡ଼ିଦେବି। ସିଂହଠାରୁ ଏକଥା ଶୁଣି ଶୃଗାଳ ଚାଲିଲା। ଏମିତି ଚାଲୁ ଚାଲୁ ଗୋଟିଏ ଗଧ ସହିତ ତାର ଦେଖା ହେଲା। ଗଧ ଭାଇ, କୁଆଡ଼େ ଯାଉଛ? ନାଇଁ, ଏମିତି ବୁଲିବାକୁ ଯାଉଛୁ। ହଉ, ତମେ ବୁଲିବାକୁ ଯାଅ। କ'ଣ କହୁଥିଲ କି? କହୁନ। ନାଇଁ ଯେ। ନାଇଁ ଯେ ମାନେ କ'ଣ? କହୁନ। ମୋ ସାଥିରେ କେହି ସାଙ୍ଗ ହଉନାହାନ୍ତି। ଆଉ ଯଦି ତୁମେ ମୋ ସାଙ୍ଗ ହେବ? ଏଇ କଥା ତ। ଗଧ ଶୃଗାଳକୁ ହଁ କରିଦେଲା। ଶୃଗାଳ କଥାରେ ଗଧ ଫସିଗଲା। ତାପରେ ଶୃଗାଳ ଗଧକୁ ନେଇ ସିଂହ ପାଖକୁ ଗଲା। ସିଂହ ପାଖକୁ ନବା ମାତ୍ରେ ସିଂହ ଗଧକୁ ମାରିଦେଲା। କିଛି ନ ଜାଣିପାରିବାରୁ ମୂର୍ଖ ଗଧ ମଲା।